ମୁଁ ପ୍ରଫୁଲ୍ଲ କୁମାର ମିଶ୍ର, କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ମୁଁ କୁଳାଧିପତି ଏବଂ ପୂର୍ବତନ କୁଳପତି, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ବନ୍ଧୁଗଣ, ଅତ୍ୟନ୍ତ ଆନନ୍ଦର କଥା ଯେ ଭାରତବର୍ଷ ତାର ପୂର୍ବ ଅସ୍ମିତାକୁ ଫେରି ପାଇବା କଳ୍ପେ ଭାରତ ସରକାର ନୂତନ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ଯାହାଫଳରେ କି ଭାରତବର୍ଷରେ ଥିବା ସମସ୍ତ ଐଶ୍ୱର୍ଯ୍ୟ, ବିଭବ ଏବଂ ଭାରତର ଯେଉଁ ବିଶ୍ୱଗୁରୁର ଯେଉଁ ଭୂମିକା ନେଇଥିଲା ଅତୀତରେ, ସମସ୍ତ ନାଳନ୍ଦା, ତକ୍ଷଶିଳା, ପୁଷ୍ପଗିରି, ରତ୍ନଗିରିରେ ଆସି ଅସଂଖ୍ୟ ମାନେ ବିଦ୍ୟାର୍ଥୀ ସବୁ ଭାରତ ପୃଥିବୀରୁ ଆସି ପାଠ ପଢ଼ୁଥିଲେ। ଏହି ଦେଶ ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରୁଥିଲା। ସେତେ ମନୁ କହିଥିଲେ, "ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦ୍ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାಂ ସର୍ବମାନବାଃ।" ତେଣୁ ଏହି ରାଷ୍ଟ୍ର ଅନେକ ବର୍ଷର ପରାଧୀନତା ଫଳରେ ଆମ ଭିତରେ ଆମେ ଅସ୍ମିତା ହରେଇ ବସିଛୁ, ଆମର ମୌଳିକତାକୁ ହରେଇ ବସିଛୁ। ବିଦେଶୀ ଶିକ୍ଷାକୁ ଆପଣେଇ ଆମେ ବହୁ ତଳିତଳାନ୍ତ ହେଲୁଣି। ଆଉ ନୁହେଁ। ସେଥିପାଇଁ କି ଆମର ରାଷ୍ଟ୍ରୀୟ ସରକାର ବହୁ ଉଦ୍ୟମ କରି, ଲକ୍ଷ ଲକ୍ଷ ଲୋକଙ୍କ ଠାରୁ ମତ ସଂଗ୍ରହ କରି ଯେଉଁପରି ଭାବରେ ନୂତନ ଶିକ୍ଷାନୀତି ପ୍ରଣୟନ କରିଛନ୍ତି, ତାଦ୍ୱାରା ଭାରତବର୍ଷ ନିଶ୍ଚିତ ଭାବରେ ଯଦି ଏହି ନୀତିକୁ ଅବଲମ୍ବନ କଲେ, ତାହେଲେ ପରମ ବିଭବଶାଳୀ ରାଷ୍ଟ୍ର ହେବ। ଭାରତବର୍ଷରେ ଦରିଦ୍ରତା ରହିବ ନାହିଁ, ଅଶିକ୍ଷା ରହିବ ନାହିଁ, ଅନ୍ଧକାର ରହିବ ନାହିଁ। ଭାରତବର୍ଷରେ ସମସ୍ତ ପୃଥିବୀକୁ ସେ ନୂତନ ଜ୍ଞାନ ପ୍ରଦର୍ଶନ କରିବ। ବ୍ୟକ୍ତିତ୍ୱର, ପ୍ରକୃତ ବ୍ୟକ୍ତିତ୍ୱ ନିର୍ମାଣ କରାଯାଇପାରିବ ଆମର ମହାବିଦ୍ୟାଳୟ, ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଶିଶୁ ମନ୍ଦିର ପ୍ରଭୃତିରେ। ଏବଂ ସବୁଠାରୁ ଆନନ୍ଦ କଥା ହେଉଛି ଯେ ଏଇ କଥାକୁ ମୂଳଭୂତ ସିଦ୍ଧାନ୍ତ ଅଛି ବିଦ୍ୟାଭାରତୀର। ତେଣୁ ବିଦ୍ୟାଭାରତୀର ଭାଇ ଭଉଣୀମାନଙ୍କୁ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଅନୁରୋଧ କରୁଛି ଯେ ସେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷିତ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଯେପରି ଏହି ଶିକ୍ଷାନୀତିକୁ ସଫଳ କରନ୍ତୁ, ଯାହା ହେଲେ ଯାହାଫଳରେ କି ଆମର ଭାରତବର୍ଷର ଯେଉଁ ଭାରତୀୟତା, ତାହା ବିଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଆଦୃତ ହେବ। ସେଥିପାଇଁ କେବଳ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ହାତରେ ଚାବିକାଠି। ମୁଁ ଆଶା କରୁଛି ସେମାନେ ପୂର୍ଣ୍ଣ ପ୍ରାଣରେ ସମସ୍ତ ସରକାରୀ, ବେସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଏବଂ ଶିଶୁ ବାଟିକା, ଶିଶୁ ମନ୍ଦିର ପ୍ରଭୃତିରେ ଥିବା କର୍ମଚାରୀମାନେ, ସମସ୍ତେ ଭାଇମାନେ, ଶିକ୍ଷକ ଭାଇମାନେ ଏହାକୁ ସଫଳ କାମ କରିବେ ବୋଲି ମୁଁ ଆଶା କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।